ମନେ ପଡ଼ିଲେ ବି ଆମେ ଯେହେତୁ ଆମେ କରୋନା ଭଳିଆ ମହାମାରୀକୁ ମାରିବା ପାଇଁ ଏଠିକି ଆସିଛେ, ତାକୁ ଆମେ ଜିତୁ ଯେମିତି, ତେଣୁକରି ପରିବାରକୁ ଆମେ ପଛରେ ପକାଇ ଆଗ ଆମେ କରୋନା ସହିତ ଲଢ଼େଇ ପାଇଁ ଆସିଛୁ। ଆଉ ଏଇ ସମୟରେ ପରିବାରକୁ ମନେ ପକାଇଲେ ଆମେ କିଛି ଆଗକୁ ଯାଇପାରିବାନି, ତେଣୁକରି କରୋନା ସହିତ ଆମେ ଲଢ଼େଇ କଲେ କରୋନା ହାରିବ ଆମେ ଜିତିବୁ, ସେଥିପାଇଁ ଆମେ ପରିବାର ପଛରେ ପକାଇବା ପଡ଼ିବ। ଦେଖନ୍ତୁ ସମାଜରେ ବହୁତ ଲୋକ ପାଳନ କରୁଛନ୍ତି, କିଛି ମାନୁଛନ୍ତି ତ ସବୁ ସେଫ୍ ରହୁଛନ୍ତି, କିଛି ଲୋକ କିଛି ମାନୁନାହାନ୍ତି ବାହାରକୁ ବାହାରୁଛନ୍ତି ଅନେସେସରିରେ। ଆମେ ଫାଷ୍ଟ ମାସ୍କ ପିନ୍ଧିବା, ବାରମ୍ବାର ହ୍ୟାଣ୍ଡ ୱାସିଂ କରିବା, କିଛି ଜିନିଷ ଛୁଇଁବା ଆଗରୁ ଛୁଇଁବା ପରେ ମାସ୍କ ହାତ ହ୍ୟାଣ୍ଡ ୱାସିଂ କରିବା, ଆଉ ବାହାରକୁ ବାହାରିବାନି। ସାମାଜିକ ଦୂରତା ଆମେ ମେଣ୍ଟେନ୍ କରିବା, 2 ଫୁଟ 2 ମିଟର ଦୂରତାରେ ରହିକି ଆମେ କଥା ହେବା, ତାହାକୁ ଟଚ୍ କରିବାନି। ଏମିତି କିଛି ଆମେ ପଦକ୍ଷେପ ମାନିକି ଚଳିଲେ କରୋନା ହାରିବ ଆମେ ଜିତିବା। ଏଇ ସମୟରେ ପରିବାରକୁ ଆମେ ପଛରେ ପକାଇ ଦେଇଛୁ, ପରିବାର ପଛ ଆମ କର୍ତ୍ତବ୍ୟ ଆଗ। ଦାୟିତ୍ୱରେ ଅଛି, ବାପା ବୋଉ ଅଛନ୍ତି, ମୋ ବହୁତ ଦାୟିତ୍ୱରେ ସେ ଅଛି ଆଉ, ନା ଅସୁବିଧା କିଛି ନାହିଁ। ଆମେ ତ ଦେଶ ସେବା କରିବା ପାଇଁ ତାକୁ ଛାଡ଼ିଛୁ, ଓ ଦେଶ ଆଗ ପରିବାର ପଛ, ସେ ଅନୁସାରେ ପିଲାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଉଛି। ଏବଂ ତାକୁ ମୁଁ କହିଦେଇଛି କରୋନା ରୋଗ ଭାରତ ବର୍ଷ ମୁକ୍ତ ନହେଲା ପର୍ଯ୍ୟନ୍ତ ସେ ଲୋକଙ୍କ ସେବାରେ ହିଁ ସେ ରହିବ। ମୁଁ ବାପା ବୋଉ ଆଉ ଛୁଆ ଦାୟିତ୍ୱରେ ଅଛି, ପିଲା ଖୋଜୁଛି, ମା'କୁ ଖୋଜିଲା ବେଳେ ଆମେ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ମାଧ୍ୟମରେ ନଚେତ କରି ବାହାରକୁ ବୁଲାବୁଲି କରି ତାକୁ ମାଇଣ୍ଡଟାକୁ ହାଲକା କରିବା ପାଇଁ ପଡ଼ୁଛି। ଲୋକମାନଙ୍କୁ ଯେ କରୋନା ରୋଗ ସମ୍ପୂର୍ଣ୍ଣ ମୁକ୍ତ ନହେଲା ପର୍ଯ୍ୟନ୍ତ ସମସ୍ତେ ଦୂରତା ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତକୁ ପରିଷ୍କାର ସଫା କରନ୍ତୁ। ସରକାର ଯେଉଁ ନିୟମାବଳୀ କରିଛନ୍ତି ତାକୁ ପ୍ରତି ମୁହୂର୍ତ୍ତରେ ସମସ୍ତେ ପାଳନ କରନ୍ତୁ। କରୋନା ମୁକ୍ତ ନହେଲା ପର୍ଯ୍ୟନ୍ତ ମୋ ସ୍ତ୍ରୀ ମୋ ଘରୁ ଫେରିବ ନାହିଁ ବୋଲି ଆମେ ଦୃଢ଼ ସଂକଳ୍ପ ନେଇଛୁ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି। ହଁ, ମା' ଖୋଜିଲା ବେଳେ ତା ବିଭିନ୍ନ ଖେଳଣା ସାମଗ୍ରୀ ନଚେତର ତା'ର ପାଠପଢ଼ା ବହି ରହିଛି, ଆଉ ବିଭିନ୍ନ ପ୍ରକାର ପିକ୍ଚର୍ ରହିଛି ପଶୁପକ୍ଷୀମାନଙ୍କର, ତାଙ୍କୁ ଦେଖିକି ତାକୁ ତ ମାଇଣ୍ଡକୁ ଚେଞ୍ଜ କରିବାକୁ ପଡ଼ୁଛି ଆଉ। ମୁକ୍ତ ଭାରତ ବର୍ଷ ନହେଲା ପର୍ଯ୍ୟନ୍ତ ସେ ଘରକୁ ଫେରିବାର ନାହିଁ, ଆଗ ଦେଶ ତା'ପରେ ପରିବାର।